ମନୁଷ୍ୟ ଜୀବନର ସବୁଠାରୁ ରଙ୍ଗୀନ ଓ ରୋମାଣ୍ଟିକ୍ ଅବସ୍ଥା ହେଉଛି ଯୌବନ ଅବସ୍ଥା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୟସ ହୋଇଥାଏ। ଏହି ବୟସରେ ସମସ୍ତଙ୍କୁ ଦେଖି ଚାହିଁ ଚଳିବାକୁ ପଡ଼ିଥାଏ। କାରଣ ଏହି ବୟସରେ ଜୀବନର ମହତ୍ତ୍ୱ ଆମେ ବୁଝିପାରୁ। ଏହାକୁ ଠିକ୍ରେ ଉପଭୋଗ କରିପାରୁ। ଏହି ବୟସରେ ଯେଉଁ ସ୍ମୃତି ଥାଏ, ତାହା ଆମେ ସାରା ଜୀବନ ଭୁଲିପାରେ ନାହିଁ। ଏମିତି ଏକ ବୟସ ଥାଏ, ଯେଉଁବେଳେ ଝିଅମାନେ ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି। ଆସନ୍ତୁ, ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ଆଗରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ସବୁଠାରୁ ଲେଟେଷ୍ଟ ଭିଡ଼ିଓ ଦେଖନ୍ତୁ। କୁହାଯାଇଥାଏ, ପୁଅମାନଙ୍କ ଠାରୁ ଝିଅମାନେ ଅଧିକ ଭାବନା ଶକ୍ତିରେ ବଡ଼ ହୋଇଥାନ୍ତି ଏବଂ ଭଲ ପାଇବାର ଅନୁଭୂତି ପୁଅଙ୍କ ତୁଳନାରେ ଝିଅମାନଙ୍କୁ ଅଧିକ ହୋଇଥାଏ। କିନ୍ତୁ ସେମାନେ ଏହା କାହାକୁ କହିପାରନ୍ତି ନାହିଁ। ସାଧାରଣତଃ ଝିଅମାନେ 22ରୁ 30 ବର୍ଷ ବୟସରେ ବିବାହ ପାଇଁ ଯୋଗ୍ୟ ହୋଇଥାନ୍ତି। ଯଦି କେହି ସେମାନଙ୍କ ନିକଟରେ ହେବାକୁ ଚେଷ୍ଟା କରେ କିମ୍ବା ଦୁହେଁ ଦୁହିଁଙ୍କ ପସନ୍ଦ ଆସନ୍ତି, ତେବେ ରୋମାନ୍ସର ଅନୁଭୂତି ଝିଅମାନଙ୍କୁ ଆଗେ ହୋଇଥାଏ। କିନ୍ତୁ ସେମାନେ ଏକଥା କାହାକୁ କୁହନ୍ତି ନାହିଁ। ବିବାହ ପରେ ସ୍ୱାମୀଙ୍କ ତୁଳନାରେ ସ୍ତ୍ରୀମାନେ ରୋମାନ୍ସ କରିବା ପାଇଁ ଅଧିକ ଚାହାନ୍ତି। କିନ୍ତୁ ସେମାନେ ଇଚ୍ଛା କରନ୍ତି ନାହିଁ ତାଙ୍କ ଠାରୁ ତାଙ୍କ ସ୍ତ୍ରୀ, ତାଙ୍କଠାରୁ ତାଙ୍କ ସ୍ୱାମୀ ଅଧିକ ରୋମାଣ୍ଟିକ୍ ହୋଇଥାଉ। ତେଣୁ ଯଦି ସ୍ୱାମୀ ସବୁବେଳେ ଏମିତି ଭଲ ପାଇବାର ଅନୁଭବ କରାଉଥାଏ, ତେବେ ବୈବାହିକ ଜୀବନ ସୁଖମୟ ଓ ସମୃଦ୍ଧି ହୋଇଥାଏ। ତେଣୁ ମନେ ରଖନ୍ତୁ, ସ୍ତ୍ରୀମାନେ କେବେ ନିଜ ଫିଲିଙ୍ଗସ୍ କୁହନ୍ତି ନାହିଁ। ଏକଥା ଆପଣଙ୍କୁ ବୁଝିବାକୁ ପଡ଼ିଥାଏ।